ଆଜି ମୁଁ ଏ ସମ୍ପୂର୍ଣ୍ଣ ଓଡ଼ିଶାର ଚାଷୀମାନଙ୍କ ପାଇଁ ଗୋଟେ ମେସେଜ୍ ଦେଉଛି ଯେ କାଲି କିଛି ଲୋକ ମୋତେ ଫୋନ୍ କରିଥିଲେ। ବସ୍, କିଛି ଲୋକଙ୍କର ମୋତେ ମେସେଜ୍ ଆସିଲା ଯେ ଏବେ ଯେଉଁ ଧାନ, ଯେଉଁ ଖରିଫ ଧାନ କ୍ରୟ ପାଇଁ ଚାଷୀ ପଞ୍ଜୀକରଣ ଯେଉଁ ସରକାର କରିଛନ୍ତି ଗୋଟେ ନିୟମ, 17 ତାରିଖଠୁ ତା ଆରମ୍ଭ ହେଲା। କାଲି ଚାରି ପାଞ୍ଚ ଜଣ ଲୋକ ଯାଇକି ତାଙ୍କ ପାଖ ସୋସାଇଟିରୁ, ଯେଉଁ ସମବାୟ ସମିତିରୁ ଫେରିକି ଆସିଲେ ଯେ ବର୍ତ୍ତମାନ ସରକାର କିଛି ପାଞ୍ଚଟା ରଖିଛି, ତାର ହେଉଛି ଡକୁମେଣ୍ଟ, ମାନେ ମୋଷ୍ଟ ନେସେସରି। ତା ଦେହରୁ ମୁଁ ଗୋଟେ ଡକୁମେଣ୍ଟ ନା କେଉଁ ପାଞ୍ଚଟା ଡକୁମେଣ୍ଟ ମୁଁ ଦେଖିକି କହୁଛି। ଗୋଟେ ଆଧାର କାର୍ଡ଼, ତାହେଲେ ସେଇଟା ଠିକ୍। ମୋବାଇଲ ନମ୍ବର, ସେଟା ବି ଠିକ୍। ଅଧିକାରୀ ଅଭିଯୋଗ ଖତିଆନ ଆର୍ ଓ ଆର୍, ସେ ବି ଠିକ୍ ତ, ମିଳିଯିବ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଜମି ମାଲିକଙ୍କର ସହମତି ପତ୍ର, ମାନେ ବ୍ରାକେଟ୍ ଅଛି ଭାଗ ଚାଷୀଙ୍କ ପାଇଁ, ଭାଗ ଚାଷୀଙ୍କ ପାଇଁ ବି ଠିକ୍ କଥା। ଜଣେ ଲୋକ ଧରିନିଅନ୍ତୁ 5 ଏକର ଜମି, ଗୋଟେ ମାଲିକ ଜଣେ, ସେ ତାର ଜମିକୁ ଆଉ ଜଣେ ଚାଷ କରୁଛି। ତେଣୁକରି ସେ ମାଲିକର ଯଦି ତା ସହମତି ଅନୁସାରେ, ସେଟା ବି ଠିକ୍। କାହିଁକିନା ଭାଗ ଚାଷୀ, ତା ନାଁରେ ତ ନାହିଁ ଖତିଆନ। ତେଣୁକରି ମାଲିକ ପାଖରୁ ଆଣିକି ସହମତି, ସେଟା ବି ଠିକ୍। ଏ ଯେଉଁ ଲାଷ୍ଟ ଅଛି, ମାନେ ରେକର୍ଡ଼ଧାରୀଙ୍କ ଠାରୁ ସହମତି ପତ୍ର, ସେଇଟି ହେଉଛି ଗୋଟାଏ ବଡ଼ ପଏଣ୍ଟ। ସେଇ ବିଷୟରେ ମୁଁ କହୁଛି। ଆଉ ଇଏ ଭିଡ଼ିଓ କିଛି ଲୋକଙ୍କୁ କିଛି ଘମଣ୍ଡ, ଇଗୋ ହେଉଛି, କ'ଣ ଭିଡ଼ିଓକୁ ସେୟାର କରିବୁ ଭାଇ? ସେୟାର କରିବା ପାଇଁ ମୁଁ ଏଇଥିପାଇଁ କହୁଛି ଯେ କିଛି ଲୋକଙ୍କ ପାଖରେ ଯାଇକି ମେସେଜଟା ପହଞ୍ଚୁ ଯେ କ'ଣ ମୁଁ କହିବାକୁ ଚାହୁଁଛି। ଏଇ ଯେଉଁ ପଟ୍ଟାଧାରୀ ଯେଉଁ ଧରି ନିଅନ୍ତୁ ମୋ ଜେଜେବାପା ନାହାନ୍ତି, ଜମି ମୋ ଜେଜେବାପାଙ୍କ ନାଁରେ ଅଛି। ତେଣୁ ଜେଜେବାପାଙ୍କର ତ ସହମତି ମୁଁ ତ ଆଣିପାରିବି ନାହିଁ। ସେଇ ଜିନିଷ ଉପରେ କ'ଣ କରିବେ? ସରକାର ଯେଉଁ ନୂଆ ନିୟମ କରିଛନ୍ତି, ବହୁତ ଭଲ। ବହୁତ ଚିଟିଂ ହେଉଛି, କେତେ ତ ହେଇ ଚାଲିଛି। ଯେଉଁ 24 ବର୍ଷ ଭିତରେ ଯେତେ ଯେତେ ସବୁ ହେଇଛି, ସବୁ ଆମର ଗୋଟାଲା, ତା ତ ହିସାବ ନାହିଁ। ନଗଦରେ ଦେଖନ୍ତୁ, ଗୋଟେ ହେଇଥିଲା ଯେଉଁ ଟ୍ରାକ୍ଟର ସବସିଡ଼ି ଗୋଟାଲା। ଟ୍ରାକ୍ଟର ବିକ୍ରି ହେଇନି କିନ୍ତୁ ସବସିଡ଼ି ଲୋକ ଖାଇଛନ୍ତି। ତେଣୁକରି ସରକାର ଭଲ ପଦକ୍ଷେପ ନେଇଛନ୍ତି। ମୁଁ ଏ ସରକାରଙ୍କ ପାଖରେ ଯେଉଁ ଅଛନ୍ତି ସଚିବମାନେ, ଆଇଏଏସ୍ ମାନେ, ତାଙ୍କୁ ମୁଁ ଗୋଟେ ଜଣାଇ ଦେବାକୁ ଚାହୁଁଛି ଯେ ଯେଉଁ ଏଇ ଯେଉଁ ପଟ୍ଟାଧାରୀଙ୍କର ଯେଉଁ ସେଇଟା କୁହାଯାଉଛି ଲିଗାଲ ଇଏର, ଧରିନିଅନ୍ତୁ ମୋ ଜେଜେବାପା ନାହିଁ, ତେଣୁକରି ତାଙ୍କ ପାଖରୁ ମୁଁ ଲେଖା ଆଣିପାରିବି ନାହିଁ। ସେଇଟା ଯେଉଁ ଚାଷୀମାନେ କାଲି ଯେଉଁ 15-20ଟା ଚାଷୀ ଫେରିକି ଆସିଲେ ଆମ ପାଖ ସମବାୟ ସମିତିରୁ, ତେଣୁ ତାଙ୍କ ପାଇଁ ଗୋଟେ ନିୟମ ବନାଯାଉ ଯେ ସେ ଯେଉଁ ଅଛି, ଯେଉଁ ଜେଜେବାପାଙ୍କ ନାଁ ଜମିଟାକୁ ଆମ ନାଁକୁ କେମିତି ଆସିବ, ଯେଉଁ ସରଳ ଉପାୟଟା ଦେଖାଯାଉ। ସରଳ ଉପାୟ ମାନେ ତହସିଲଦାର ଯେମିତି ସହଜ ସରଳରେ କରିବେ। କାହିଁକିନା ଗୋଟେ ବର୍ତ୍ତମାନ ଧାନ ରୁଆ ଓପଡ଼ା ଚାଲିଛି। ରୁଆ ଓପଡ଼ା ମଜୁରୀ ବର୍ତ୍ତମାନ 500 ଟଙ୍କା। ଜଣେ ଲୋକ ନେଇକି ଯିବ ହେଉଛି, ସରି, ମଜୁରୀ ମାରିକି ଯିବ ହେଉଛି ଅଫିସ। ଅଫିସରେ ସେ କହିବ, ଭାଇ, ଆଜି ନାହିଁ କାଲି, କାଲି ନାହିଁ ପର। ତେଣୁକରି ସେଇଟା କେମିତି ସହଜ ଉପାୟରେ ହେବ, ସେଥିପାଇଁ ଧ୍ୟାନ ଦିଆଯାଉ। ଆଉ ସେଟାକୁ ଧ୍ୟାନ ଦେବ ଆମର ଯେ ଲୋକାଲ ରାଜନୀତି କରୁଥିବା ଲୋକମାନେ ହିଁ ସେଟାକୁ ବୁଝେଇବେ ଯାଇକି। ସେ ଯେଉଁ ତାଙ୍କର ଆମର ମୁଖ୍ୟମନ୍ତ୍ରୀଙ୍କ ସଚିବ ହଉ, ତାଙ୍କର ଏଇ ଯେଉଁ ନିୟମଟା ଯିଏ କରୁଛି, ଭଲ କଥା। କିନ୍ତୁ ସେଇ ନିୟମଟା ଯିଏ କରିଛି, ତାଙ୍କ କାନରେ କଥା ପଡ଼ିବାକୁ ହେଲେ ତୁମକୁ ଏ ଭିଡ଼ିଓଟା ସେୟାର କରିବାକୁ ପଡ଼ିବ। ଆଉ ମୁଁ ଯେଟା କହୁଛି, ଯଦି ତାକୁ ଠିକ୍ ତର୍ଜମା କରିବ, ତାହେଲେ ଜାଣିପାରିବ ଯେ ମୋ କହିବାର ମାନେ ଇଣ୍ଟେନସନ୍ଟା କ'ଣ। ଆଉ ଦ୍ୱିତୀୟ କଥା, ଏ ଯେଉଁ ଆମର ହେଇଛି, ମୋହନ ସରକାରଙ୍କୁ ମୁଁ ଆଉ ଥରେ ଅନୁରୋଧ କରୁଛି ଯେ ଏ ଯେଉଁ ଚାଷୀ ଆଉ ଆମର ଆଇନ ଶୃଙ୍ଖଳା, ଏଇ ଦୁଇଟା ଉପରେ ବହୁତ ଗୁରୁତ୍ୱ ଦିଅନ୍ତୁ, ବହୁତ ଗୁରୁତ୍ୱ। ଯାହା ଯେଉଁ ନାଁ ନେଇକି ତୁମେ ଆସିଛ, ମୁଁ ଚାଷୀଙ୍କର ଭଲ କରିମି, ସୁରକ୍ଷା ବ୍ୟବସ୍ଥା କରିମି ଆଉ ମହିଳାଙ୍କର ସୁରକ୍ଷା, ଏଇ ତିନିଟା ଜିନିଷ ଉପରେ ବହୁତ ଧ୍ୟାନ ଦିଅ, ଯାହାଫଳରେ କି ତୁମକୁ ଲୋକମାନେ ସ୍ୱାଗତ କରିବେ। 24 ବର୍ଷ ହେଲା ଯେଉଁ ସେମାନେ ଭୋଗିଛନ୍ତି, ପୁଣି ତୁମେ ତାହା ଭୋଗାଇବାକୁ ଚେଷ୍ଟା କରନ୍ତୁ ନାହିଁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଆଉ ଏଇ ଜିନିଷ ଉପରେ ଟିକେ ଧ୍ୟାନ ଦେବେ। ମୁଁ ଯେଉଁଟା କହିବାକୁ ଚାହୁଁଛି, ଧରି ନିଅନ୍ତୁ ଗୋଟେ ଏକ୍ଜାମ୍ପଲ୍, ଆମର ଗୋଟେ ଆମ ଚାରି ଭାଇ, ଚାରି ଭାଇ ମାନେ ଆମ ଭାଇ ଏକ୍ସପାୟାର୍ଡ଼ କରିଗଲେ। ଏକ୍ସପାୟାର୍ଡ଼ କରିବାର 15 ଦିନ 20 ଦିନ ଭିତରେ, ଏକ୍ସପାୟାର୍ଡ଼ କଲା ମାନେ ଆଧାର ନମ୍ବର ଲିଙ୍କ ଅଛି, ତାଙ୍କର ଯିଏ ପୁଅ, ତାଙ୍କ ନାଁକୁ କେମିତି ଟ୍ରାନ୍ସଫର୍ ହେବ, ସେଇଟା ସହଜ ସରଳ ଉପାୟ କରାଯାଉ, ଯାହାଦ୍ୱାରା କି ଆପଣମାନଙ୍କୁ ଲୋକମାନେ ବହୁତ ସ୍ୱାଗତ କରିବେ। ରହୁଛି, ଭିଡ଼ିଓ ବହୁତ ଲମ୍ବା ହେଉଛି। ଦୟାକରି ଆକୁ ଟିକେ ସେୟାର କରିବେ। ରହୁଛି।